प्रेम संपर्क नथिला सेमती तांकर किछ मिस्टेक लागि एटा हम दुई फैमिली बसिकी हमर डिस्कशन हेतिला जे मैरिज पई आ मैरिज भी फिक्स हेतिला तो बेसे कोन पई आसिबे ने कोन लास्ट मोमेंट डील करे सेमती किछ तांकर तो बहुत सारा गर्ल्स माने अछंदी छ से तांकर एटा हैबिट गोटे जे एमती झे मानो सहित खेलिबे तापे तांग फोबार देबे छोटा बळु तांको मु जानिछि हम घर पाखा पाखी सेटा 2018 रो घटना जा थिला कोन हेतिला ସେମିତି କିଛି ମିଷ୍ଟେକ୍ ହେଇଥିଲା ବୋଲି ଆମ ସେସବୁ ଜିନିଷ ମ୍ୟାରେଜ୍ ଫିକ୍ସ ହେଇଥିଲା ମୋ ଇଜ୍ଜତକୁ ବଞ୍ଚାଇବା ପାଇଁ ତାଙ୍କର ବି ଗୋଟେ 10th ଏକ୍ଜାମ୍ର ଇସ୍ୟୁ ଥିଲା ଆଉ ଗୋଟେ ଇସ୍ୟୁ ହେଇଗଲେ ତାଙ୍କର ପ୍ରୋବ୍ଲେମ୍ ହେବ ସେଥିଲାଗି ଦୁଇ ଫ୍ୟାମିଲି ବସିକି ଆମର ଡିସ୍କସନ୍ ହୋଇଥିଲା ଏଇଟା ସ୍ଥିର ହୋଇଥିଲା ମ୍ୟାରେଜ୍ ବି ଫିକ୍ସ ଥିଲା ସବୁ ଠିକ୍ଠାକ୍ ଥିଲା ତ ସଡନ୍ ସବୁ ଚେଞ୍ଜ ହେଇଗଲା ମୁଁ ତ ଯେବେ ମ୍ୟାରେଜ୍ ଫିକ୍ସ ହେଲା ମୁଁ ଟ୍ରେନିଂ ପାଇଁ ଯାଇଥିଲି 2 ଇୟର୍ସ ତାପରେ ତାଙ୍କ ବାପାଙ୍କ ଡେଥ୍ ହେଇଗଲା ସଡନ୍ ତାପରେ 1 ଇୟର୍ ଯାଏ ମ୍ୟାରେଜ୍ ହେବନି ତାପରେ 1 ଇୟର୍ ପରେ ପରେ ଯେତେବେଳେ ଆମ ଘରେ ପ୍ରେସରାଇଜ୍ କରିଥିଲେ ତାପରେ ସେ ଇଗ୍ନୋର କରିବା ଷ୍ଟାର୍ଟ କରିଥିଲେ ସମସ୍ତେ ଅବଗତ ଥିଲେ ସମସ୍ତେ ବିଷୟରେ ଜାଣିଥିଲେ ଆଶା ତ ଅଛି ନ୍ୟାୟ ପାଇବା ପାଇଁକି ତ ଯେହେତୁ ଇଏ ରୁଲିଂ ପାର୍ଟିରେ ଅଛନ୍ତି ଏତେ ଦିନ ସଂଘର୍ଷ କଲା ପରେ ଆଜି କେସ୍ ରେଜିଷ୍ଟର ହୋଇଛି ତ ମୁଁ କନଫର୍ମ ନାହିଁ ଆଗକୁ କ'ଣ ହେବ କିଛି ବି ହୋଇପାରେ ଆଗକୁ ପୋଲିସଙ୍କ ଉପରେ ତ ଆଶା କରିକରି ଏତେ ଦିନ ବିତିଗଲା ତ ଏବେ ହାଇକୋର୍ଟରୁ ଅର୍ଡ଼ର ଆଣିବା ପରେ ହିଁ ଏଇଟା ରେଜିଷ୍ଟର ହୋଇଛି ହେଇପାରିବନି ସେମିତି କିଛି ସେ ଅନ୍ୟ ଲେଡ଼ିମାନଙ୍କ ସେମାନେ ପର୍ଟିକୁଲାର ମ୍ୟାରେଜ୍ ଲେଡ଼ି ତାଙ୍କର ଅଛନ୍ତି କଣ୍ଟାକ୍ଟରେ ଯେଉଁମାନଙ୍କ ସାଙ୍ଗରେ ସେ ରାତି ରାତି ବିତାଉଛନ୍ତି ଦିନ ରାତି ବିତାଉଛନ୍ତି ତ ମୁଁ ଏଭଳିଆ କ୍ୟାରେକ୍ଟରଲେସ୍ ପୁଅ ପାଖକୁ କେବେ ବି ଯାଇପାରିବିନି ଏମିତି ଏବେ ବି ଗୋଟେ ରିସେଣ୍ଟ ଗୋଟେ ଫଟୋ ଭାଇରାଲ୍ ହୋଇଥିଲା ସେ ଲେଡ଼ିର ତ ମୋ ପାଖରେ ବି ସେଇଟା ଅଛି ବି ଏବେ ବି ତ ମୁଁ ଯାଇପାରିବିନି ସେ ପୁଅ ପାଖକୁ ଆଇନଗତ ଉପରେ ତାକୁ ଯାହା ଦଣ୍ଡ ମିଳିବ ମୁଁ ସେଥିରେ ରାଜି ଅଛି ବିବାହର ପ୍ରଶ୍ନ ଚାନ୍ସ ଟୋଟାଲି ନାହିଁ ଯେବେ ଆସିବେ କରି ଆସିଲେନି ହଁ ମୁଁ ତାପରେ ୱେଟ୍ କରିଥାନ୍ତି ଯଦି ମୁଁ ଜାଣିନଥାନ୍ତି ଏସବୁ ଜିନିଷ ଯେବେ ମୁଁ ଜାଣିଗଲିଣି ଗୋଟେ ପୁଅ ଏତେ ସାରା ଝିଅମାନଙ୍କ ସହିତ ସମ୍ପର୍କ ରଖୁଛନ୍ତି ତ ମୁଁ ସେଠି ସେଫ୍ଟି ନାହିଁ ମୁଁ କାହିଁକି ଯିବି ସେଠିକି ଫ୍ୟାମିଲି ସପୋର୍ଟ କରୁଛନ୍ତି ନହେଲେ ଗୋଟେ ଝିଅକୁ ଡିଭୋର୍ସ ନେଇକି ତାର ବେବି ଠାରୁ ତାକୁ ଅଲଗା କରିବା ତା ହଜବ୍ୟାଣ୍ଡଙ୍କ ଠାରୁ ଅଲଗା କରିକି ସେ ଝିଅ ସାଙ୍ଗରେ ସମ୍ପର୍କ ରଖିବା ଏଇଟା କେତେ ଦୂର ଠିକ୍ ହଁ ଏବେ ବି ସୁଦ୍ଧା ଅଛି ଏଇ ଆଜ୍ଞା ସେଟା ମୁଁ ଜାଣିନି ପୁରୁଣା ଥିବେ କି ଏବେ କିନ୍ତୁ ସେଟା ତ ଏବେ ଏବେ ମୁଁ ତ ଆଗରୁ ଟିକେ ଟିକେ ଡାଉଟ୍ କରୁଥିଲି ସେଟା କନଫର୍ମ ବି ହେଇସାରିଲେଣି ଫଟୋ ଦେଖିବା ପରେ ପୁରା କନଫର୍ମ ଅଛି ନା ନା ମୋ ପାଖରେ ସବୁ ଜିନିଷର ପ୍ରମାଣ ଅଛି ବୋଲି ମୁଁ ଆଜି ମାନେ ଆଗକୁ ଆସିଛି ନହେଲେ ମୁଁ କାହିଁକି ଆଗକୁ ଆସିଥାନ୍ତି ମୋତେ କ'ଣ ଭଲ ଲାଗୁଛି ଏସବୁ ଜିନିଷ କି ତ ମୋ ଜୀବନକୁ ସେ ନଷ୍ଟ କରିଛନ୍ତି ତ ଦୋଷୀ ଦଣ୍ଡ ପାଇବା ଦରକାର ବାସ୍ ଏତିକି ଚାହୁଁଛି।